ହ୍ୟାଲୋ ସାଙ୍ଗମାନେ, ଆଜି ଆପଣମାନଙ୍କୁ ମୁଁ ଗୋଟେ ଇନ୍ସପିରେସନ ଷ୍ଟୋରି କହିବି। ଥରେ ଗୋଟିଏ ଜଳବାହକ ଥିଲା। ସେ ପ୍ରତିଦିନ ନଦୀକୁ ଯାଇ ସେଠାରୁ ଜଳ ଆଣୁଥିଲା ଏବଂ ସେ ଦୁଇଟି ଘଡ଼ି ନେଉଥିଲା। ଗୋଟିଏ ଘଡ଼ି ଭଲ ଥିଲା ଏବଂ ଆଉ ଗୋଟିଏ ଘଡ଼ିରେ କଣା ଥିଲା। ସେ ତାର ସେଇ ଭଲ ଘଡ଼ିରେ ତା ମାଲିକ ପାଖକୁ ଏବଂ ଖରାପ ଘଡ଼ିରେ ମଧ୍ୟ ମାଲିକ ପାଖକୁ ପାଣି ନେଉଥିଲା। ଥରେ ତାର ସେଇ କଣା ଘଡ଼ିଟି ତାକୁ କହିଲା ଯେ, ମୁଁ ଦୁଃଖିତ, କାରଣ ମୁଁ ତମର ସେଇ ପାଣିକୁ ତୁମ ମାଲିକ ପର୍ଯ୍ୟନ୍ତ ପଠେଇ ପାରୁନାହିଁ। ତାହା ବାଟରେ ଗଲା ସମୟରେ ପଡିଯାଉଛି ଏବଂ ତାହା ଅଧା ହୋଇଯାଉଛି। ତାହାପରେ ସେଇ ଜଳବାହକଟି ଖୁସି ହେଇ ତାକୁ ହସି ଦେଇ କହିଲା ଯେ, ତୁମେ ଜାଣିଛ, ଏଇ ବାଟରେ ଯୋଉ ଫୁଲ ଗୁଡା ଫୁଟିଛି, ସେଟା କାହା ପାଇଁ ଫୁଟିଛି? ତୁମ ଯୋଗୁଁ ସେଠାରେ ପାଣି ପଡୁଥିବା ହେତୁ ମୁଁ ସେଠାରେ ଫୁଲ ଗଛର ମୁଞ୍ଜି ପକାଇ ଦେଇଥିଲି। ତେଣୁ ସେଠାରେ ଫୁଲ ଫୁଟୁଛି ଏବଂ ସେଇ ଫୁଲକୁ ନେଇ ମୁଁ ମୋ ମାଲିକର ଘରେ ସଜାଉଛି। ତାହା ଅତି ସୁନ୍ଦର ଭାବରେ ମନୋନୀତ, ଏକ ଲୋଭନୀୟ ଭାବରେ ଦିଶୁଅଛି। ତେଣୁ ସାଙ୍ଗମାନେ, ଏଥିରୁ ଆମେ ଇନ୍ସପିରେସନ ହେବା ଯେ ଆମ ଜୀବନରେ ଯଦି କୌଣସି ପ୍ରକାର ତ୍ରୁଟି କିମ୍ବା ଅପୂର୍ଣ୍ଣତା ରହୁଛି, ତାହେଲେ ତାହା ଆମେ ଜଗତକୁ ଏକ ସୁନ୍ଦର ଭାବେ ଗଢି ତୋଳିବାର ଏକ ମାଧ୍ୟମ ବୋଲି ଆମେ ଜାଣିପାରିବା। ରାଧେ ରାଧେ।